ମାନେ ଆଜି ଆମେ ବୁଲି ଦେଖିବା ଭୁବନେଶ୍ୱରର କିଛି ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକ ଯେଉଁଠାରେ ମା ଦୁର୍ଗା ଅତି ସୁନ୍ଦର ଭାବେ ପୂଜା ପାଉଛନ୍ତି ଓ କିପରି ଭାବେ ସେ ମଣ୍ଡପ ଗୁଡ଼ା ସଜା ହେଇଛି। ମାନେ ଆପଣ ଆସନ୍ତୁ ମୋ ସହିତ ଦେଖିବେ ଏବଂ ମୁଁ ଭାବୁଛି ଆପଣ ମଧ୍ୟ ବହୁତ ଖୁସି ହେବେ ସେ ମଣ୍ଡପ ଗୁଡ଼ିକ ଦେଖିକି। ସେ ଅତି ସୁନ୍ଦର ଭାବେ ସଜିଛନ୍ତି। ଲୋକ ତ ଅଲଗା ପ୍ରକାର ଲୋକ ମାନେ ପୁରା ମଣ୍ଡପରେ ଭରି ହେଇଯାଇଛନ୍ତି ଲୋକ ଦେଖିବା ପାଇଁ ମାଆଙ୍କୁ। ଆସନ୍ତୁ ମୋ ସହିତ ଏ ଭିଡ଼ିଓରେ ଦେଖିବା। ସାଙ୍ଗମାନେ ଏଇଟା ସାମନ୍ତରାପୁରରେ ଗୋଟେ ବଢ଼ିଆ ଡିଜାଇନରେ କରିଛନ୍ତି। ଆମର ଉତ୍ତରାଖଣ୍ଡ ମଡ଼େଲରେ ଯେଉଁ ଶିବ ମନ୍ଦିରଙ୍କ ମଡ଼େଲରେ ବଢ଼ିଆରେ କରିଛନ୍ତି। ମାନେ ପୁରା ଅଲଗା ପ୍ରକାର ଭିଉ ତାର ଆସୁଛି। ଅତି ସୁନ୍ଦର ଦେଖାଯାଉଛି ମଣ୍ଡପଟି। ଚାଲନ୍ତୁ ପାଖକୁ ଯାଇ ଦେଖିବା ମା କିପରି ଏଠାରେ ପୂଜା ପାଉଛନ୍ତି। ଭିତରର ଦୃଶ୍ୟ କିଛି ଏପରି ଭାବେ ରହିଛି। ଦେଖନ୍ତୁ ମା ଏଠାରେ ଦୃଶ୍ୟମାନ ହେଉଛନ୍ତି। ସାମନ୍ତରାପୁରରେ ଦେଖି ସାରିଲା ପରେ ମାଙ୍କ ମୂର୍ତ୍ତି ଏବେ ଆମେ ଯିବା ଦେଖିବା ଷ୍ଟେସନ ବଜାରରେ କିପରି ସଜିଆ ହୋଇଛି। ସବୁ ବର୍ଷ ପରି ଏପରି କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ମେଲୋଡ଼ି ସହିତ ସୁନ୍ଦର ତୋରଣ ସହ ଏବଂ ଲାଇଟ୍ର ମାଳ ସହିତ ସ୍ୱାଗତ କରୁଛନ୍ତି ଷ୍ଟେସନ ବଜାରର କମିଟି ମେମ୍ବରମାନେ। ଦେଖନ୍ତୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଆପଣ, ସେଇଟା ହେଉଛି କାଳ ଭୈରବଙ୍କର ଗୋଟେ ଥିମ୍ କରାଯାଇଛି ଏଠି। ମାନେ ବାହାରେ କାଳ ଭୈରବ ଶୋଭା ପାଇବେ ଏବଂ ଭିତରେ ମା ଦୁର୍ଗା ପୂଜା ହେବେ। ଏଭଳି କିଛି ନୂତନ ଚିନ୍ତାଧାରା ସହିତ କରିଛନ୍ତି ଷ୍ଟେସନ ବଜାରର ସମିତି ମେମ୍ବରମାନେ। ଅତି ସୁନ୍ଦର ଭିଉ ଦେଖାଯାଉଛି। ଦେଖନ୍ତୁ କାଳ ଭୈରବ କିପରି ମାନେ ଯେତେବେଳେ ପୃଥିବୀ ଧ୍ୱଂସ ପାଇବ ସେବେ କିପରି ଶିବ କରିବେ, ତାଣ୍ଡବ କରିବେ ଏବଂ କିପରି ଭାବେ ଲୋକ ହେବେ। ତ ସେଇଭଳି କିଛି ଥିମ୍ ରଖାଯାଇଛି। ଦେଖନ୍ତୁ ଫ୍ରଣ୍ଟରେ ମା କାଳୀଙ୍କର ଏକ ମୂର୍ତ୍ତି ରଖାଯାଇଛି ଏବଂ ସାଇଡ଼ରେ ଶିବଲିଙ୍ଗ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଚାଲନ୍ତୁ ଷ୍ଟେସନ ବଜାରର ମଣ୍ଡପ ଭିତରକୁ ଯିବା ଏବଂ ଦେଖିବା ଭିତରର ଦୃଶ୍ୟ କିପରି ଅଛି। ଏପରି ଭାବେ କିଛି ଦୁର୍ଗା ମାଙ୍କର ରୂପ ଗୁଡ଼ିକ ଦର୍ଶାଯାଇଛି କାନ୍ଥ ମାନଙ୍କରେ। ଦେଖନ୍ତୁ ଅତି ସୁନ୍ଦର ଭାବେ ମାଙ୍କର ସମସ୍ତ ରୂପ ଗୁଡ଼ିକ ଦେଖାଯାଇଛି। ଦେଖନ୍ତୁ ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ମା କିପରି ଏଠାରେ ପୂଜା ପାଉଛନ୍ତି। ଏପରି ଭାବେ କିଛି ଲାଇଟ୍ର ପ୍ରୋଗ୍ରାମ କରାଯାଇଛି ଏଠି। ଦେଖନ୍ତୁ ମାଙ୍କର ଏକ ମୂର୍ତ୍ତି ମଧ୍ୟ କରାଯାଇଛି। ଭିତରର ଥିମ୍ କିଛି ଏପରି ରଖାଯାଇଛି ଯେପରି ଆପଣମାନେ ମାନେ ହେଲିକପ୍ଟର ଉପରୁ ଦେଖିଲେ ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱର କିପରି ଦେଖାଯାଏ ତାହାର ଏକ ଥିମ୍ କରାଯାଇଛି। ଦେଖନ୍ତୁ ଏଠାରେ ଦେଖିପାରୁଥିବେ ଆପଣ ଦୁର୍ଗା ମାଧବଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି, ଯେଉଁଟାକି ଗୁପ୍ତ ପୂଜା ହୁଏ ଏ ସମୟରେ। ଏବଂ ଏପରି କିଛି ଭିତରର ଦୃଶ୍ୟ ରହିଛି। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା ଏବଂ ଦେଖିବା ସେଠାରେ କିପରି ପୂଜା ହେଉଛନ୍ତି ମା ଦୁର୍ଗା। ଷ୍ଟେସନ ବଜାର ମଣ୍ଡପ ବୁଲି ସାରିଲା ପରେ ଏବେ ଯିବା ଆମେ ଲକ୍ଷ୍ମୀ ସାଗର ଉପରେ ହୋଇଥିବା ମଣ୍ଡପଟି ଦେଖିବା କିପରି ଭାବେ ସେମାନେ ସଜେଇଛନ୍ତି ସେ ମଣ୍ଡପଟିକୁ। ଚାଲନ୍ତୁ। ଦେଖନ୍ତୁ ଲକ୍ଷ୍ମୀ ସାଗରର କିପରି ଏପରି ତୋରଣ କରାଯାଇଛି।
एवं माँ दुर्गा सेठार पूजा पाउछन। अति सुंदर दृश्य आप देखिपे निश्चित देखु। ए भितर को जावा एवं देखा दुर्गा माँ किपर एठार पूजा पाउछन। एबे आमे देखिबाकू जिबा बमिखालार होइतिबा एक सुंदर तोरण जोटा कि पिकॉक वैली रो एक सदृश तैयारी करा जायछि, जोटा कि चाइना रे पिकॉक वैली अछि। सेटा को आम भुवनेश्वर रे अति सुंदर भाबे तैयारी करछन्ती माँ दुर्गा को मंडप हिसाब रे। आसनु देखिबा तोरणटी दूरରୁ କିଛି ଏପରି ଭାବେ ଦେଖାଯାଉଛି। ଦେଖନ୍ତୁ ଅତି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଭିତରର ଦୃଶ୍ୟ କିପରି ଅଛି। ଆସନ୍ତୁ ମୋ ସହ। जन समुद्र देखंतु प्रबल गहली सत्वे आम एठारे पहुँचले आसिक देखंतु भीतर दृश्य मध्य सेहीपरि होइथे बोली आम आशा करछु। देखंतु बमिखाल एठरे पिकॉक वैली रो जो तोरण होइछ एठरे केते लोक आसी जमा होइछन्ती। देखंतु बमिखाल आछन्तो भीतर को जिबा एवं देखिबा आर भीतर दृश्य किपरि अछि। देखिपारे भीतर दृश्य किसी एपरि रही। देखंतु समस्त प्रकार देवादेवी मूर्ति एठारे स्थापना करा जायछि एवं माँ एठारे पूजा होउछन्ती। देखंतु बमिखाल माँ दुर्गा को दर्शन कर सारिया पर आमे एबे जिबा रसुलगढ़ होइतिबा अति सुंदर तोरण जहाँकि वैष्णोदेवी भ्रम सृष्टि करबा। आपन को पहाड़ ऊपर वैष्णोदेवी मंदिर परि देखि परतिबे दूररू किपरि बमिखाला परि एठार मध्ये हजार हजार लोकंक समागम होछि। देखि परतिबे आपन हजार हजार लक्ष लक्ष लोक आसी दर्शन कर माँ दुर्गा। चलते आम दर्शन करने पाखर माँ दुर्गा एठारे किपरि पूजा पाउछन। गुंफा क्रॉस कर सारिया पर भीतर दृश्य किसी एपरी भाव रही। आप देखिपे रसुलगढ़ पूजा कमिटी वाला किपरि करिसेंती देखंतु टिके अति सुंदर देखा जाउछि। देखंतु जगन्नाथंकर सब अवतार दृश्य एठारे रखा जायछि। देखंतु देखिपे आपण रसुलगढ़ पूजा मंडप देखि सारिया पर एबे आमे देखिबा शहीद नगर मंडप। एठारे मध्य अति सुंदर करा जायछि तोरणटी। चलंतु देखिबा मंडपटी पाखर किपरि देखा जाउछि। देखंतु मंडपटी बाहर किछि इपरि भाबे दृश्य होछि। देखंतु अति सुंदर देखा जाउछि। सुनार मंडप परि देखा जाउछि। देखंतु चलंतु सांग माने भीतर को जिबा एवं देखिबा माँ दुर्गा एठारे किपरि पूजा पाउछन्ती।
ଶହୀଦନଗର ଆଉ ଏକ ଅତି ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କୃଷ୍ଣ ମହାଭାରତରେ କିପରି ଅର୍ଜୁନଙ୍କୁ ନେଇକି ଯାଉଥିବେ ଯେଉଁ ରଥରେ ଦେଖିପାରୁଥିବେ ତାହାର ଏକ କରାଯାଇଛି ମୂର୍ତ୍ତି। ଅତି ସୁନ୍ଦର ଦେଖାଯାଉଛି ପାଖରୁ। କ୍ୟାମେରାରେ ତ କହିବା ସବୁ ଜିନିଷ ସମ୍ଭବ ନୁହେଁ, କିନ୍ତୁ ଅତି ସୁନ୍ଦର ଦେଖାଯାଉଛି ମଣ୍ଡପଟି ଦେଖିପାରୁଥିବେ। ଏବଂ ଲୋକ ମଧ୍ୟ ଏଠାରେ ପ୍ରବଳ ଲୋକ ଆଜି ହେଇଛନ୍ତି। ଦେଖନ୍ତୁ ହଜାର ହଜାର ଲୋକଙ୍କ ସମାହାର ଏଠାରେ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିକି ଯିବେ।